ମୁଁ ଆପଣଙ୍କୁ ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ଉପରେ ଏକ ବିସ୍ତୃତ ପ୍ରବନ୍ଧ ଓଡ଼ିଆରେ ପ୍ରଦାନ କରୁଛି। 6000 ବିନା 7000 ଶବ୍ଦର ପରିସର ଏହି ଉତ୍ତର ଫର୍ମାଟ୍ ପାଇଁ ଅତ୍ୟଧିକ ହୋଇଥିବାରୁ ମୁଁ ତାଙ୍କ ଜୀବନୀର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଅନ୍ତର୍ଭୁକ୍ତ କରି ଏକ ସୁଦୀର୍ଘ ଏବଂ ସମୃଦ୍ଧ ପ୍ରବନ୍ଧ ପ୍ରସ୍ତୁତ କରୁଛି, ଯାହା ଆପଣଙ୍କ ଆବଶ୍ୟକତାକୁ ପୂରଣ କରିବ। ସ୍ୱାମୀ ବିବେକାନନ୍ଦ ଭାରତୀୟ ସଂସ୍କୃତିର ଜାଗ୍ରତ ଜ୍ୟୋତି। ଉପକ୍ରମ। ଇଣ୍ଟ୍ରୋଡକ୍ସନ୍। ସ୍ୱାମୀ ବିବେକାନନ୍ଦ ନରେନ୍ଦ୍ରନାଥ ଦତ୍ତ କେବଳ ଜଣେ ସନ୍ନ୍ୟାସୀ ବା ଧର୍ମ ପ୍ରଚାରକ ନଥିଲେ, ସେ ଥିଲେ ଆଧୁନିକ ଭାରତର ଆତ୍ମା, ଯିଏ ଦେଶର ସୁପ୍ତ ଶକ୍ତିକୁ ଜାଗ୍ରତ କରିବାରେ ଏକ ଅତୁଳନୀୟ ଭୂମିକା ଗ୍ରହଣ କରିଥିଲେ। ତାଙ୍କର ତେଜସ୍ୱୀ ବାଣୀ, ଗଭୀର ଦାର୍ଶନିକ ଜ୍ଞାନ ଏବଂ ସମାଜ ସେବାର ଅନନ୍ୟ ଆଦର୍ଶ ତାଙ୍କୁ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। ମାତ୍ର 39 ବର୍ଷର ଅଳ୍ପାୟୁ ଜୀବନରେ ସେ ଯେଉଁ କୀର୍ତ୍ତି ସ୍ଥାପନ କରି ଯାଇଛନ୍ତି, ତାହା ଶତାବ୍ଦୀ ଶତାବ୍ଦୀ ଧରି ମାନବ ଜାତିକୁ ପ୍ରେରଣା ଯୋଗାଇବ। ଉଠ, ଜାଗ, ଲକ୍ଷ୍ୟରେ ନ ପହଞ୍ଚିବା ପର୍ଯ୍ୟନ୍ତ ବିରତ ହୁଅ ନାହିଁ। ଏହି ମହାମନ୍ତ୍ର ତାଙ୍କ ଜୀବନର ସାର କଥା ଥିଲା। ବାଲ୍ୟକାଳ ଓ ଶିକ୍ଷା। ଅର୍ଲି ଲାଇଫ୍ ଆଣ୍ଡ ଏଜୁକେସନ୍। ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ 1863 ମସିହା ଜାନୁଆରୀ 12 ତାରିଖରେ କଲିକତା, ଆଧୁନିକ କୋଲକାତା ସହରରେ ଏକ ସମ୍ଭ୍ରାନ୍ତ ପରିବାରରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ଥିଲା ବିଶ୍ୱନାଥ ଦତ୍ତ, ଯିଏ କଲିକତା ହାଇକୋର୍ଟରେ ଜଣେ ସଫଳ ଓକିଲ ଥିଲେ ଏବଂ ଉଦାର ମାନବବାଦୀ ଦୃଷ୍ଟିକୋଣ ରଖୁଥିଲେ। ତାଙ୍କ ମାତାଙ୍କ ନାମ ଥିଲା ଭୁବନେଶ୍ୱରୀ ଦେବୀ, ଯିଏ ଥିଲେ ଜଣେ ପରମ ଧାର୍ମିକ, ବୁଦ୍ଧିମତୀ ଏବଂ ସ୍ନେହମୟୀ ମହିଳା। ମାତାଙ୍କଠାରୁ ନରେନ୍ଦ୍ରନାଥ ହିନ୍ଦୁ ପୁରାଣ ଏବଂ ଧାର୍ମିକ କାହାଣୀ ଶୁଣି ବଡ଼ ହୋଇଥିଲେ, ଯାହା ତାଙ୍କ ଭିତରେ ଆଧ୍ୟାତ୍ମିକତାର ମୂଳଦୁଆ ପକାଇଥିଲା। ବାଲ୍ୟକାଳରୁ ହିଁ ନରେନ୍ଦ୍ରନାଥ ଅସାଧାରଣ ମେଧା, ଉତ୍ସାହ ଏବଂ ଉତ୍ତମ ସ୍ୱାସ୍ଥ୍ୟର ଅଧିକାରୀ ଥିଲେ। ତାଙ୍କର ଚଳଚଞ୍ଚଳ ଏବଂ ସ୍ୱାଧୀନ ମନୋଭାବ ତାଙ୍କୁ ସାଧାରଣ ପିଲାମାନଙ୍କଠାରୁ ଅଲଗା କରିଥିଲା। ସେ ଖେଳକୁଦ, ସଙ୍ଗୀତ ଏବଂ ପାଠପଢ଼ା ସବୁଥିରେ ଆଗୁଆ ଥିଲେ। ସେ ସର୍ବଦା ଈଶ୍ୱରଙ୍କ ସମ୍ବନ୍ଧରେ ଅଦ୍ଭୁତ ପ୍ରଶ୍ନ ପଚାରୁଥିଲେ ଏବଂ ଅଲୌକିକ ଶକ୍ତି ପ୍ରତି ତାଙ୍କର ପ୍ରବଳ ଆକର୍ଷଣ ଥିଲା। ଶିକ୍ଷା କ୍ଷେତ୍ରରେ ନରେନ୍ଦ୍ରନାଥ ଜଣେ ବିରଳ ଛାତ୍ର ଥିଲେ। ସେ ପ୍ରେସିଡେନ୍ସି କଲେଜ ଏବଂ ପରେ ସ୍କଟିଶ ଚର୍ଚ୍ଚ କଲେଜରେ ଅଧ୍ୟୟନ କରିଥିଲେ। ପାଶ୍ଚାତ୍ୟ ତଥା ଭାରତୀୟ ଦର୍ଶନ, ଇତିହାସ, ବିଜ୍ଞାନ ଏବଂ ସାହିତ୍ୟ ଉପରେ ତାଙ୍କର ଗଭୀର ଜ୍ଞାନ ଥିଲା। ତାଙ୍କର ଗ୍ରହଣଶୀଳତା ଏତେ ପ୍ରଖର ଥିଲା ଯେ ସେ ବହୁ ପୁସ୍ତକକୁ ଅଳ୍ପ ସମୟ ମଧ୍ୟରେ ମନେ ରଖିପାରୁଥିଲେ। କିନ୍ତୁ କେବଳ ପାଠ୍ୟପୁସ୍ତକରେ ସେ ସୀମିତ ରହିନଥିଲେ, ସେ ସର୍ବଦା ସତ୍ୟର ସନ୍ଧାନରେ ଥିଲେ। ପାଶ୍ଚାତ୍ୟ ଦାର୍ଶନିକ, ଯେପରିକି ହର୍ବର୍ଟ ସ୍ପେନ୍ସରଙ୍କ ସିଦ୍ଧାନ୍ତ ତାଙ୍କ ମନରେ ସନ୍ଦେହ ସୃଷ୍ଟି କରିଥିଲା ଏବଂ ସେ ଈଶ୍ୱରଙ୍କ ଅସ୍ତିତ୍ୱ ଉପରେ ପ୍ରଶ୍ନ କରିବା ଆରମ୍ଭ କରିଥିଲେ। ଫଳରେ ସେ କିଛି ସମୟ ପାଇଁ ନାସ୍ତିକତା ଆଡ଼କୁ ଢଳିଥିଲେ। ଶ୍ରୀରାମକୃଷ୍ଣଙ୍କ ସହ ସାକ୍ଷାତ। ମିଟିଂ। ରାମକୃଷ୍ଣ ପାରମହଂସ ନରେନ୍ଦ୍ରନାଥଙ୍କର ଆଧ୍ୟାତ୍ମିକ ଦ୍ୱନ୍ଦ୍ୱ ତାଙ୍କୁ ଈଶ୍ୱରଙ୍କୁ ଦେଖିଥିବା ବ୍ୟକ୍ତିଙ୍କ ସନ୍ଧାନରେ ବାଧ୍ୟ କରିଥିଲା। ସେ ସେହି ସମୟର ଅନେକ ବିଶିଷ୍ଟ ଧାର୍ମିକ ବ୍ୟକ୍ତିଙ୍କୁ ପଚାରିଥିଲେ, ଆପଣ କେବେ ଈଶ୍ୱରଙ୍କୁ ଦେଖିଛନ୍ତି କି? କିନ୍ତୁ କାହାଠାରୁ ସନ୍ତୋଷଜନକ ଉତ୍ତର ପାଇନଥିଲେ। ଶେଷରେ 1881 ମସିହାରେ ତାଙ୍କର ଜଣେ ଶିକ୍ଷକଙ୍କ ମାଧ୍ୟମରେ ସେ ଦକ୍ଷିଣେଶ୍ୱରର କାଳୀ ମନ୍ଦିରର ପରମହଂସ ଶ୍ରୀରାମକୃଷ୍ଣଙ୍କ ସହ ସାକ୍ଷାତ କରିଥିଲେ। ନରେନ୍ଦ୍ରନାଥ ରାମକୃଷ୍ଣଙ୍କୁ ସେହି ସମାନ ପ୍ରଶ୍ନ ପଚାରିଥିଲେ, ମହାଶୟ, ଆପଣ ଈଶ୍ୱରଙ୍କୁ ଦେଖିଛନ୍ତି କି? ଏହାର ଉତ୍ତରରେ ଶ୍ରୀରାମକୃଷ୍ଣ ତତ୍କ୍ଷଣାତ୍ ଏବଂ ଦୃଢ଼ତାର ସହ କହିଥିଲେ, ହଁ, ମୁଁ ଦେଖିଛି। ମୁଁ ତୁମକୁ ଯେପରି ସ୍ପଷ୍ଟ ଭାବରେ ଦେଖୁଛି, ତାଠାରୁ ଅଧିକ ସ୍ପଷ୍ଟ ଭାବରେ ଦେଖିଛି। ମୁଁ ତାଙ୍କ ସହ କଥାବାର୍ତ୍ତା ମଧ୍ୟ କରିଛି। ଏହି ଉତ୍ତର ନରେନ୍ଦ୍ରନାଥଙ୍କର ସମସ୍ତ ସନ୍ଦେହକୁ ଦୂର କରିଦେଲା। ରାମକୃଷ୍ଣଙ୍କର ସରଳତା, ସାଧୁତା ଏବଂ ଗଭୀର ଆଧ୍ୟାତ୍ମିକ ଅନୁଭୂତି ନରେନ୍ଦ୍ରନାଥଙ୍କୁ ବହୁତ ପ୍ରଭାବିତ କଲା। ଯଦିଓ ପ୍ରଥମେ ସେ ରାମକୃଷ୍ଣଙ୍କର ଭାବବିହ୍ୱଳ ପ୍ରକୃତିକୁ ନେଇ କିଛିଟା ସନ୍ଦିହାନ ଥିଲେ, ତଥାପି ଧୀରେ ଧୀରେ ସେ ଶ୍ରୀରାମକୃଷ୍ଣଙ୍କୁ ନିଜର ଗୁରୁ ଭାବରେ ଗ୍ରହଣ କଲେ। ଆଧ୍ୟାତ୍ମିକ ତାଲିମ ଓ ସନ୍ନ୍ୟାସ। ସ୍ପିରିଚୁଆଲ ଟ୍ରେନିଂ ଆଣ୍ଡ ସନ୍ନ୍ୟାସା। ଶ୍ରୀରାମକୃଷ୍ଣ ନରେନ୍ଦ୍ରନାଥଙ୍କ ଭିତରେ ଥିବା ବିଶାଳ ସମ୍ଭାବନାକୁ ଚିହ୍ନି ପାରିଥିଲେ ଏବଂ ତାଙ୍କୁ ଅନ୍ୟ ଶିଷ୍ୟମାନଙ୍କ ଅପେକ୍ଷା ଅଧିକ ସ୍ୱତନ୍ତ୍ର ଧ୍ୟାନ ଦେଉଥିଲେ। ସେ ନରେନ୍ଦ୍ରଙ୍କୁ କେବଳ ବେଦାନ୍ତ ଏବଂ ଯୋଗର ତତ୍ତ୍ୱ ଶିକ୍ଷା ଦେଇ ନଥିଲେ, ବରଂ ସେବା ମାଧ୍ୟମରେ ମାନବ ଜାତିର କଲ୍ୟାଣ କରିବାକୁ ଉତ୍ସାହିତ କରିଥିଲେ। ରାମକୃଷ୍ଣ ଶିକ୍ଷା ଦେଇଥିଲେ ଯେ ଶିବ ଜ୍ଞାନରେ ଜୀବ ସେବା, ମଣିଷକୁ ଶିବ ଭାବରେ ଜ୍ଞାନ କରି ତାର ସେବା କରିବା। ଏହା ବିବେକାନନ୍ଦଙ୍କର ଭବିଷ୍ୟତ କାର୍ଯ୍ୟର ମୂଳମନ୍ତ୍ର ପାଲଟିଥିଲା। 1886 ମସିହାରେ ଶ୍ରୀରାମକୃଷ୍ଣଙ୍କର ମହାସମାଧି ପରେ ନରେନ୍ଦ୍ରନାଥ ଏବଂ ତାଙ୍କର ଅନ୍ୟ ଶିଷ୍ୟମାନେ ବାରାନଗରଠାରେ ଏକତ୍ରିତ ହୋଇ ଭାବରେ ସନ୍ନ୍ୟାସ ଗ୍ରହଣ କରିଥିଲେ। ଏହି ସମୟରେ ନରେନ୍ଦ୍ରନାଥ ଦତ୍ତ ସ୍ୱାମୀ ବିବେକାନନ୍ଦ ନାମରେ ପରିଚିତ ହେଲେ। ବିବେକାନନ୍ଦ ଶବ୍ଦର ଅର୍ଥ ହେଉଛି ବିବେକ ବା ବିଚାର ଶକ୍ତିରେ ଆନନ୍ଦିତ ହେଉଥିବା ବ୍ୟକ୍ତି। भारत भ्रमण, परिव्रजका, वॉन्डरिंग्स इन इंडिया। ଗୁରୁଙ୍କ ଦେହାନ୍ତ ପରେ ସ୍ୱାମୀ ବିବେକାନନ୍ଦଙ୍କର ଜୀବନର ଏକ ନୂତନ ପର୍ଯ୍ୟାୟ ଆରମ୍ଭ ହେଲା, ଯାହା ପରିବ୍ରାଜକ ଅର୍ଥାତ୍ ପରିଭ୍ରମଣକାରୀ ଭାବରେ ଜଣାଶୁଣା।
1888 1893 ମସିହା ମଧ୍ୟରେ ସେ କାନ୍ଧରେ କମଣ୍ଡଳୁ ଏବଂ ହାତରେ ଏକମାତ୍ର ବାଡ଼ି ଧରି ସମଗ୍ର ଭାରତବର୍ଷ ପଦଯାତ୍ରା କରିଥିଲେ। ସେ ଜଣେ ସାଧାରଣ ଭିକାରୀ ସନ୍ନ୍ୟାସୀ ଭଳି ଦିନ କାଟୁଥିଲେ ଏବଂ ବିଭିନ୍ନ ଲୋକଙ୍କ ସହ ମିଶିଥିଲେ। ଏହି ଯାତ୍ରା ତାଙ୍କୁ ବହୁମୂଲ୍ୟ ଅନୁଭୂତି ଦେଇଥିଲା। ସେ ଭାରତର ଆଧ୍ୟାତ୍ମିକ ଶକ୍ତି, ଉଜ୍ଜ୍ୱଳ ସଂସ୍କୃତି ଏବଂ ମହାନ ଦାର୍ଶନିକ ପରମ୍ପରାକୁ ନିକଟରୁ ଦେଖିଥିଲେ। କିନ୍ତୁ ଏହା ସହିତ ସେ ଦେଖିଥିଲେ ଭାରତର ସର୍ବନିମ୍ନ ସ୍ତରର ଲୋକଙ୍କର ଦାରିଦ୍ର୍ୟ, ଅଜ୍ଞାନତା ଏବଂ ଜାତିଭେଦ ଯୋଗୁଁ ସୃଷ୍ଟି ହୋଇଥିବା ଶୋଷଣକୁ। ଏହି ଅଭିଜ୍ଞତା ତାଙ୍କୁ ଗଭୀର ଭାବରେ ଆଲୋଡ଼ିତ କରିଥିଲା ଏବଂ ତାଙ୍କ ଜୀବନର ଲକ୍ଷ୍ୟକୁ ସ୍ଥିର କରିବାରେ ସାହାଯ୍ୟ କରିଥିଲା। ସେ ହୃଦୟଙ୍ଗମ କରିଥିଲେ ଯେ ଭାରତର ମୁକ୍ତି ରାଜନୈତିକ ନୁହେଁ, ବରଂ ସାମାଜିକ ଏବଂ ଆଧ୍ୟାତ୍ମିକ ଜାଗରଣ ମାଧ୍ୟମରେ ହେବ। ତାଙ୍କର ଏହି ଯାତ୍ରା କନ୍ୟାକୁମାରୀରେ ଶେଷ ହୋଇଥିଲା। 1892 ମସିହା ଡିସେମ୍ବର ମାସରେ ସେ ସମୁଦ୍ରର ତ୍ରିବେଣୀ ସଙ୍ଗମରେ ଥିବା ଏକ ବିଶାଳ ପଥର ଉପରକୁ ପହଁରି ଯାଇ ସେଠାରେ 3 ଦିନ ଧରି ଗଭୀର ଧ୍ୟାନରେ ବସିଥିଲେ। ଏହି ସ୍ଥାନ ବର୍ତ୍ତମାନ ବିବେକାନନ୍ଦ ଶିଳା ସ୍ମାରକ ଭାବରେ ପରିଚିତ। ଏହି ସ୍ଥାନରେ ହିଁ ସେ ଭାରତର ଅଧୋଗତିର କାରଣ ଏବଂ ତା'ର ପୁନରୁଦ୍ଧାରର ଉପାୟକୁ ଚିନ୍ତା କରିଥିଲେ। ସେ ସ୍ଥିର କରିଥିଲେ ଯେ ବିଶ୍ୱକୁ ବେଦାନ୍ତର ମହତ୍ତ୍ୱ ବୁଝାଇବା ଏବଂ ପାଶ୍ଚାତ୍ୟରୁ ଆର୍ଥିକ ସହାୟତା ଆଣି ଭାରତର ଗରିବ ଲୋକଙ୍କ ସେବାରେ ଲଗାଇବା ହିଁ ତାଙ୍କର କର୍ତ୍ତବ୍ୟ। ଚିକାଗୋ ଧର୍ମ ମହାସଭା, ଦ ଚିକାଗୋ ପାର୍ଲାମେଣ୍ଟ ଅଫ୍ ରିଲିଜିଅନ୍ସ। 1893 ମସିହାରେ ଆମେରିକାର ଚିକାଗୋଠାରେ ବିଶ୍ୱ ଧର୍ମ ମହାସଭା ଆୟୋଜିତ ହେଉଥିବା ବିଷୟରେ ସେ ଶୁଣିବାକୁ ପାଇଲେ। ତାଙ୍କର ଶିଷ୍ୟ ଏବଂ ଶୁଭେଚ୍ଛୁମାନଙ୍କର ଅନୁରୋଧ ଏବଂ ଆର୍ଥିକ ସହାୟତାରେ ସେ 1893 ମସିହା ମେ ମାସରେ ଭାରତ ଛାଡ଼ି ଆମେରିକା ଯାତ୍ରା କଲେ। ପ୍ରଥମେ ତାଙ୍କୁ ମହାସଭାରେ ଭାଗ ନେବାକୁ ଅନୁମତି ମିଳିନଥିଲା କାରଣ ସେ ବିଳମ୍ବରେ ପହଞ୍ଚିଥିଲେ ଏବଂ କୌଣସି ସ୍ୱୀକୃତିପ୍ରାପ୍ତ ସଂସ୍ଥାର ପ୍ରତିନିଧି ନଥିଲେ। ଅନେକ ସଂଘର୍ଷ ପରେ ଶେଷରେ ଜଣେ ପ୍ରଫେସର ତାଙ୍କୁ ସାହାଯ୍ୟ କରିଥିଲେ ଏବଂ ସେପ୍ଟେମ୍ବର 11, 1893ରେ ସେ ମହାସଭାରେ ଭାଷଣ ଦେବାର ସୁଯୋଗ ପାଇଥିଲେ। ବିବେକାନନ୍ଦ ନିଜର ଭାଷଣକୁ ଆମେରିକାର ମୋର ଭାଇ ଓ ଭଉଣୀମାନେ ବୋଲି ସମ୍ବୋଧନ କରି ଆରମ୍ଭ କରିଥିଲେ। ଏହି ସରଳ ସମ୍ବୋଧନଟି ଶ୍ରୋତାମାନଙ୍କୁ ଏତେ ପ୍ରଭାବିତ କରିଥିଲା ଯେ ସଭାଗୃହରେ କିଛି ମିନିଟ୍ ପର୍ଯ୍ୟନ୍ତ କରତାଳିର ଶବ୍ଦ ଲାଗି ରହିଥିଲା। ତାଙ୍କ ଭାଷଣରେ ସେ ହିନ୍ଦୁ ଧର୍ମର ସାର୍ବଜନୀନତା, ସର୍ବଧର୍ମ ସମନ୍ୱୟ ଏବଂ ସମସ୍ତ ଧର୍ମସତ୍ୟ ନୀତି ଉପରେ ଗୁରୁତ୍ୱାରୋପ କରିଥିଲେ। ସେ ଘୋଷଣା କରିଥିଲେ ଯେ ବିଭିନ୍ନ ଧର୍ମସ୍ରୋତ ଭଳି ଯାହା ଶେଷରେ ଏକ ମହାସାଗରରେ ଈଶ୍ୱର ମିଶିଥାଏ। ତାଙ୍କର ଗଭୀର ଜ୍ଞାନ, ବାକ୍ୟ ଚାତୁରୀ, ଆତ୍ମବିଶ୍ୱାସ ଏବଂ ମହାନ ବ୍ୟକ୍ତିତ୍ୱ ପାଶ୍ଚାତ୍ୟ ଜଗତକୁ ମୁଗ୍ଧ କରିଦେଇଥିଲା। ସେ ଝଡ଼ର ହିନ୍ଦୁ ସନ୍ନ୍ୟାସୀ ଭାବରେ ବିଶ୍ୱବିଖ୍ୟାତ ହେଲେ। ପାଶ୍ଚାତ୍ୟରେ କାର୍ଯ୍ୟ ଓ ବେଦାନ୍ତ ପ୍ରଚାର, ୱାର୍କ ଇନ୍ ଦ ୱେଷ୍ଟ। ଚିକାଗୋ ସଫଳତା ପରେ ସ୍ୱାମୀ ବିବେକାନନ୍ଦ ପାଶ୍ଚାତ୍ୟ ଜଗତରେ ବେଦାନ୍ତର ପ୍ରଚାର ପାଇଁ ଅନେକ ବର୍ଷ ଅତିବାହିତ କରିଥିଲେ। ସେ ଆମେରିକା ଏବଂ ଇଂଲଣ୍ଡର ବିଭିନ୍ନ ସ୍ଥାନରେ ବକ୍ତୃତା ଦେଇଥିଲେ, ଯେଉଁଥିରେ ସେ ରାଜଯୋଗ, କର୍ମଯୋଗ, ଭକ୍ତିଯୋଗ ଏବଂ ଜ୍ଞାନଯୋଗର ମୂଳନୀତିକୁ ସରଳ ଭାବରେ ବୁଝାଇଥିଲେ। ସେ କେବଳ ଧାର୍ମିକ ନୁହେଁ, ବରଂ ଆଧ୍ୟାତ୍ମିକତାର ବୈଜ୍ଞାନିକ ତଥା ବ୍ୟାବହାରିକ ଦିଗ ଉପରେ ଗୁରୁତ୍ୱାରୋପ କରିଥିଲେ। ତାଙ୍କର ପ୍ରଭାବଶାଳୀ ଶିକ୍ଷା ବହୁ ପାଶ୍ଚାତ୍ୟ ବୁଦ୍ଧିଜୀବୀ ଏବଂ ଆଧ୍ୟାତ୍ମିକ ସନ୍ଧାନକାରୀଙ୍କୁ ଆକର୍ଷିତ କରିଥିଲା। ତାଙ୍କର ଶିଷ୍ୟମାନଙ୍କ ମଧ୍ୟରେ ସିଷ୍ଟର ନିବେଦିତା, ମାର୍ଗ୍ରେଟ ଏଲିଜାବେଥ ନୋବେଲ ପ୍ରମୁଖ ଥିଲେ, ଯିଏ ଭାରତୀୟ ମହିଳାଙ୍କ ଶିକ୍ଷା ଏବଂ ସେବା ପାଇଁ ନିଜର ସମସ୍ତ ଜୀବନ ଉତ୍ସର୍ଗ କରିଥିଲେ। ଏହା ବ୍ୟତୀତ ସେ ମିସେସ୍ ଓଲି ବୁଲ୍, ଜେ ଗୁଡୱିନ୍ ଏବଂ ଅଲବ୍ରେଟ୍ ଦମ୍ପତିଙ୍କ ଭଳି ବହୁ ବିଦେଶୀ ଶିଷ୍ୟଙ୍କୁ ପ୍ରାପ୍ତ କରିଥିଲେ। ତାଙ୍କର ଏହି କାର୍ଯ୍ୟ ପାଶ୍ଚାତ୍ୟରେ ବେଦାନ୍ତ ସୋସାଇଟି ପ୍ରତିଷ୍ଠା ପାଇଁ ମାର୍ଗ ପ୍ରଶସ୍ତ କଲା। ଭାରତକୁ ପ୍ରତ୍ୟାବର୍ତ୍ତନ ଓ ରାମକୃଷ୍ଣ ମିଶନ ପ୍ରତିଷ୍ଠା, ରିଟର୍ନ ଆଣ୍ଡ ରାମକ୍ରିଷ୍ଣା ମିଶନ। 1897 ମସିହା ଜାନୁଆରୀ ମାସରେ ସ୍ୱାମୀ ବିବେକାନନ୍ଦ ଭାରତକୁ ଫେରି ଆସିଥିଲେ। ତାଙ୍କର ପ୍ରତ୍ୟାବର୍ତ୍ତନ ଏକ ବିଜୟ ଯାତ୍ରା ଥିଲା। ତାଙ୍କୁ ରାଜା, ମହାରାଜା ଏବଂ ସାଧାରଣ ଲୋକଙ୍କ ଦ୍ୱାରା ଉଷ୍ମ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେ ମାତ୍ର କିଛି ବର୍ଷ ପୂର୍ବରୁ ଯେଉଁ ଦେଶକୁ ଜଣେ ଅଜ୍ଞାତ ସନ୍ନ୍ୟାସୀ ଭାବରେ ଛାଡ଼ି ଯାଇଥିଲେ, ଏବେ ସେ ବିଶ୍ୱସ୍ତରରେ ପ୍ରଶଂସିତ ଜଣେ ମହାନ ଆଧ୍ୟାତ୍ମିକ ନେତା ଭାବରେ ଫେରିଥିଲେ। ଫେରିବା ପରେ ସେ ଭାରତୀୟ ଯୁବକମାନଙ୍କୁ ସେମାନଙ୍କର ଆତ୍ମବିଶ୍ୱାସ ଜାଗ୍ରତ କରିବାକୁ ଏବଂ ଦେଶର ଉନ୍ନତିରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବାକୁ ଆହ୍ୱାନ କରିଥିଲେ। 1897 ମସିହା ମେ ମାସ 1 ତାରିଖରେ ସେ କଲିକତାରେ ନିଜ ଗୁରୁ ଶ୍ରୀ ରାମକୃଷ୍ଣଙ୍କ ନାମରେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ରାମକୃଷ୍ଣ ମିଶନର ମୂଳ ଲକ୍ଷ୍ୟ ଥିଲା 1. ସେବା, ଦୁଃଖୀ, ଦରିଦ୍ର, ଅସହାୟ ଲୋକଙ୍କର ସେବା କରିବା। 2. ଶିକ୍ଷା, ସାଧାରଣ ଏବଂ ଆଧ୍ୟାତ୍ମିକ ଶିକ୍ଷାର ପ୍ରସାର କରିବା। 3. ଆଧ୍ୟାତ୍ମିକତା, ବେଦାନ୍ତର ସିଦ୍ଧାନ୍ତକୁ ବ୍ୟାବହାରିକ ଜୀବନରେ ପ୍ରୟୋଗ କରିବା। ମିଶନର ମୁଖ୍ୟାଳୟ ପରେ ହାଓଡ଼ା ନିକଟସ୍ଥ ବେଲୁଡ଼ରେ ସ୍ଥାପିତ ହୋଇଥିଲା, ଯାହା ବେଲୁଡ଼ ମଠ ଭାବରେ ଜଣାଶୁଣା ଏବଂ ତାହା ରାମକୃଷ୍ଣ ମିଶନ ଓ ରାମକୃଷ୍ଣ ମଠର ବିଶ୍ୱସ୍ତରୀୟ ମୁଖ୍ୟ କେନ୍ଦ୍ର। ବିବେକାନନ୍ଦଙ୍କର ବାଣୀ ଥିଲା, ଜ୍ଞାନ ଆଉ ଭକ୍ତି ମାଧ୍ୟମରେ ମୁକ୍ତି ତ ଅଛି, କିନ୍ତୁ ସବୁଠାରୁ ବଡ଼ ମୁକ୍ତି ସେଇଠି ମିଳେ ଯେଉଁଠି ମଣିଷ ମଣିଷର ସେବା କରେ।
ଦର୍ଶନ ଓ ଶିକ୍ଷା ଫିଲୋସଫି ଆଣ୍ଡ ଟିଚିଂସ୍ ସ୍ୱାମୀ ବିବେକାନନ୍ଦଙ୍କ ଦର୍ଶନ ବ୍ୟାବହାରିକ ବେଦାନ୍ତ ଉପରେ ଆଧାରିତ ଥିଲା। ସେ ଶୁଷ୍କ ତତ୍ତ୍ୱଜ୍ଞାନ ପରିବର୍ତ୍ତେ ଏକ ଏପରି ଆଧ୍ୟାତ୍ମିକତା ଶିକ୍ଷା ଦେଇଥିଲେ ଯାହା ଜୀବନର ପ୍ରତ୍ୟେକ କ୍ଷେତ୍ରରେ ପ୍ରୟୋଗ କରାଯାଇପାରିବ। ମାନବ ସେବା ହିଁ ଈଶ୍ୱର ସେବା। ସେ ଜୀବ ମଧ୍ୟରେ ଶିବଙ୍କୁ ଦେଖିବାକୁ ଶିଖାଇଥିଲେ। ସେ କହିଥିଲେ, ଯେ ପର୍ଯ୍ୟନ୍ତ ଗୋଟିଏ କୁକୁର ହିଁ ଭୋକିଲା ଅଛି ସେ ପର୍ଯ୍ୟନ୍ତ ତୁମର ମନ୍ଦିର ଯିବା କିମ୍ବା ଧ୍ୟାନ କରିବା ସମ୍ପୂର୍ଣ୍ଣ ଅର୍ଥହୀନ। ଦାରିଦ୍ର୍ୟ ଦୂରୀକରଣ, ଶିକ୍ଷା ପ୍ରଦାନ ଏବଂ ସମାଜର ଦୁର୍ବଳ ଶ୍ରେଣୀର ଉନ୍ନତି ତାଙ୍କ ଦର୍ଶନର ମୂଳଦୁଆ ଥିଲା। ଆତ୍ମବିଶ୍ୱାସ ଓ ମାନବୀୟ ଶକ୍ତି ସେ ଭାରତୀୟମାନଙ୍କୁ ସେମାନଙ୍କର ସୁପ୍ତ ଆତ୍ମଶକ୍ତିକୁ ଜାଗ୍ରତ କରିବାକୁ ଉତ୍ସାହ ଦେଇଥିଲେ। ତୁମେ ପ୍ରତ୍ୟେକ ବ୍ରହ୍ମାଣ୍ଡର ଶକ୍ତି ଧରି ରଖିଛ, ଏହା ତାଙ୍କର ବାର୍ତ୍ତା ଥିଲା। ଭୟକୁ ତ୍ୟାଗ କରି ଶକ୍ତିମାନ ହେବାକୁ ସେ ଯୁବକମାନଙ୍କୁ ପ୍ରେରଣା ଦେଇଥିଲେ। ସର୍ବଧର୍ମ ସମନ୍ୱୟ ସେ ସମସ୍ତ ଧର୍ମ ପ୍ରତି ସମ୍ମାନ ଏବଂ ସ୍ୱୀକୃତିର ଶିକ୍ଷା ଦେଇଥିଲେ। ସେ କହିଥିଲେ ଯେ ବିଭିନ୍ନ ଧର୍ମଗୁଡ଼ିକ ଏକକ ସତ୍ୟରେ ପହଞ୍ଚିବା ପାଇଁ ବିଭିନ୍ନ ପଥ ମାତ୍ର। ଶିକ୍ଷା ବିବେକାନନ୍ଦଙ୍କ ମତରେ ଶିକ୍ଷା କେବଳ ତଥ୍ୟ ସଂଗ୍ରହ କରିବା ନୁହେଁ ବରଂ ଏହା ମନୁଷ୍ୟ ଭିତରେ ଥିବା ସିଦ୍ଧତାର ପ୍ରକାଶ। ସେ ଏପରି ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ ଯାହା ଚରିତ୍ର ଗଠନ କରିବ, ମାନସିକ ଶକ୍ତି ବୃଦ୍ଧି କରିବ ଏବଂ ଜୀବନରେ ସ୍ୱାବଲମ୍ବୀ ହେବାରେ ସାହାଯ୍ୟ କରିବ। ଶେଷ ଜୀବନ ଓ ମହାସମାଧି ଲେଟର ଲାଇଫ୍ ଆଣ୍ଡ ମହାସମାଧି ନିରନ୍ତର କଠୋର ପରିଶ୍ରମ, ବ୍ୟାପକ ଯାତ୍ରା ଏବଂ ନିରବଚ୍ଛିନ୍ନ ଶିକ୍ଷାଦାନ ଯୋଗୁଁ ସ୍ୱାମୀ ବିବେକାନନ୍ଦଙ୍କ ଶରୀର ଶୀଘ୍ର ଦୁର୍ବଳ ହୋଇଯାଇଥିଲା। ସେ ବହୁ ରୋଗରେ ପୀଡ଼ିତ ଥିଲେ ଯେଉଁଥିରେ ମଧୁମେହ ଏବଂ ଆସ୍ଥମା ପ୍ରମୁଖ ଥିଲା। ତଥାପି ତାଙ୍କର କାର୍ଯ୍ୟ କରିବାର ଉତ୍ସାହ କେବେ ହେଲେ କମି ନଥିଲା। 1899 ମସିହାରେ ସେ ଦ୍ୱିତୀୟ ଥର ପାଇଁ ପାଶ୍ଚାତ୍ୟ ଯାତ୍ରା କରିଥିଲେ। ତାଙ୍କର ସ୍ୱାସ୍ଥ୍ୟ ଦିନକୁ ଦିନ ଖରାପ ହେବାରେ ଲାଗିଲା। 1902 ମସିହାରେ ସେ ସବୁଦିନ ପାଇଁ ଭାରତକୁ ଫେରି ଆସିଲେ ଏବଂ ବେଲୁଡ଼ ମଠରେ ନିଜର ଶେଷ ସମୟ ଅତିବାହିତ କଲେ। ମାତ୍ର 39 ବର୍ଷ ବୟସରେ 1902 ମସିହା ଜୁଲାଇ 4 ତାରିଖ ଦିନ ସ୍ୱାମୀ ବିବେକାନନ୍ଦ ବେଲୁଡ଼ ମଠରେ ମହାସମାଧି ଲାଭ କଲେ। କୁହାଯାଏ ଯେ ଧ୍ୟାନମଗ୍ନ ଅବସ୍ଥାରେ ସେ ତାଙ୍କର ମର୍ତ୍ତ୍ୟ ଶରୀର ତ୍ୟାଗ କରିଥିଲେ। ସେ ନିଜେ ଭବିଷ୍ୟବାଣୀ କରିଥିଲେ ଯେ ସେ 40 ବର୍ଷ ବଞ୍ଚିବେ ନାହିଁ। ତାଙ୍କର ମହାସମାଧି ଥିଲା ତାଙ୍କର ସମସ୍ତ କାର୍ଯ୍ୟର ଏକ ଶାନ୍ତ ପରିସମାପ୍ତି, ଉପସଂହାର, କନକ୍ଲୁଜନ। ସ୍ୱାମୀ ବିବେକାନନ୍ଦଙ୍କର ଜୀବନୀ ଏକ ମହାନ ସଂଘର୍ଷ, ତ୍ୟାଗ ଏବଂ ସିଦ୍ଧିର କାହାଣୀ। ସେ ଭାରତର ପୁରାତନ ଆଧ୍ୟାତ୍ମିକ ଐଶ୍ୱର୍ଯ୍ୟକୁ ବିଶ୍ୱ ସମ୍ମୁଖରେ ଉପସ୍ଥାପନ କରିଥିଲେ ଏବଂ ଦେଶକୁ ଏକ ନୂତନ ଜାତୀୟତା ଏବଂ ଆତ୍ମସମ୍ମାନର ଭାବନା ପ୍ରଦାନ କରିଥିଲେ। ତାଙ୍କର ଶିକ୍ଷା ଆଜି ବି ଅଧିକ ପ୍ରାସଙ୍ଗିକ। ଭାରତରେ ତାଙ୍କର ଜନ୍ମଦିନ ଜାନୁଆରୀ 12 ଜାତୀୟ ଯୁବ ଦିବସ ଭାବରେ ପାଳନ କରାଯାଏ, ଯାହା ଭାରତୀୟ ଯୁବକମାନଙ୍କୁ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବାକୁ ପ୍ରେରଣା ଯୋଗାଏ। ସେ କେବଳ ଧର୍ମଗୁରୁ ନଥିଲେ, ସେ ଥିଲେ ଏକ ମହାନ ସାମାଜିକ ସଂସ୍କାରକ, ଦାର୍ଶନିକ ଏବଂ ସର୍ବୋପରି ଜଣେ ଦେଶଭକ୍ତ ଯିଏ ସମଗ୍ର ମାନବ ଜାତିର କଲ୍ୟାଣ ଚାହୁଁଥିଲେ। ତାଙ୍କର ବାଣୀ, ପ୍ରତ୍ୟେକ ଆତ୍ମା ଦିବ୍ୟ, ବାହ୍ୟ ଓ ଆଭ୍ୟନ୍ତରୀଣ ପ୍ରକୃତିକୁ ନିୟନ୍ତ୍ରଣ କରି ଏହି ଦିବ୍ୟତାକୁ ପ୍ରକାଶ କରିବା ହିଁ ଲକ୍ଷ୍ୟ। ଆଜି ମଧ୍ୟ ବିଶ୍ୱର ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରେରଣା ଦେଉଛି। ତାଙ୍କର କାର୍ଯ୍ୟ ଆଜି ବି ରାମକୃଷ୍ଣ ମିଶନ ମାଧ୍ୟମରେ ସାରା ବିଶ୍ୱରେ ବିକଶିତ ହେବାରେ ଲାଗିଛି।